ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମେ ଏଠି ବସିଛୁ। ଗଣତନ୍ତ୍ରକୁ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ନବୀନ ସରକାର ତ ଚାଲିନି, ତାଙ୍କର ଗୁମାସ୍ତାମାନଙ୍କର ସରକାର ଏଠି ଚାଲିଛି। ଏଠି ବିଜେଡ଼ି ସରକାର ଚାଲିଛି ନା ସରକାରୀ କଳ ସରକାର ଚଲାଉଛି, ତାହା ବର୍ତ୍ତମାନ ଲୋକମାନେ ଜାଣିବା ପାଇଁ ଦରକାର ଅଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଆମେ କଳା ବ୍ୟାଚ୍, କଳା ଗଞ୍ଜି ଏବଂ ଏସବୁ କାର୍ଯ୍ୟକ୍ରମ ନେଇ ଆଜି ଉପବେଶନ କରୁଛୁ। ଏଠିକି ତାମିଲ ଗୁମାସ୍ତା ପାଣ୍ଡିଆନ ଆଜି ଆସୁଛନ୍ତି। ସେ ସରକାରର ଜଣେ ଜୁନିୟର କର୍ମଚାରୀ, ଚିଫ୍ ସେକ୍ରେଟେରୀଙ୍କ କୌଣସି ପାୱାର ନାହିଁ ଏଠି। ନବୀନ ବାବୁ ତାଙ୍କର ପ୍ରତିନିଧି କରିକିରି ଯେଉଁ ପଠାଉଛନ୍ତି, ଇଏ ଅଗଣତାନ୍ତ୍ରିକ। ଯଦି ନବୀନ ବାବୁ ଶାସନ କରିବା ପାଇଁ ଚାହୁଁଛନ୍ତି, ନିଜେ ଆସନ୍ତୁ ଏବଂ ବିଜୁ ଜନତା ଦଳର ସଭା କରନ୍ତୁ। ସରକାରୀ କଳର ସରକାରୀ ଅର୍ଥରେ ବିଜୁ ଜନତା ଦଳର ସଭା ନ କରାଯାଉ, ଏଇଟା ହେଉଛି ଆମର ଦାବି। ଆଜି ଆପଣମାନେ ଦେଖନ୍ତୁ, ଏଠି କଲେଜ ପିଲାମାନଙ୍କୁ ମଧ୍ୟ ସେମାନେ ନେଇକି ରାଜନୀତିରେ ଯୋଡ଼ୁଛନ୍ତି। ମହିଳାମାନଙ୍କୁ SHG, MBK, CRP ମାନଙ୍କ ଜରିଆରେ ଗ୍ରୁପମାନଙ୍କୁ ଏଠି ଆଣିକିରି ରାଜନୀତିରେ ଯୋଡ଼ୁଛନ୍ତି। ଏବଂ ସରକାରୀ ଆଗରୁ ଆମେ କହୁଥିଲୁ ଯେ ସରକାରୀ କଳ ବିଜୁ ଜନତା ଦଳକୁ ସବୁ ପ୍ରକାର ସୁବିଧା ତଳ ସ୍ତରରେ ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ଦେଉଛି, କିନ୍ତୁ ବର୍ତ୍ତମାନ ଜଣାପଡ଼ିଲାଣି ତାଙ୍କର ରାଜ୍ୟ ସ୍ତରରେ ଡାଇରେକ୍ଟ ତାଙ୍କ ସରକାରୀ କର୍ମଚାରୀମାନେ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକିରି ଅଛନ୍ତି। ଯେଉଁମାନେ ଗଣତନ୍ତ୍ରକୁ ସମ୍ମାନ ଦେଉଛନ୍ତି, ଯେଉଁ ଅଫିସର କର୍ମଚାରୀମାନେ ତାଙ୍କ କଥାରେ ବଚସ୍କର ହେଉନାହାନ୍ତି, ସେମାନଙ୍କୁ ପନିଶମେଣ୍ଟ ଦିଆଯାଉଛି, ସେମାନଙ୍କୁ ହଇରାଣ କରାଯାଉଛି, ସେମାନଙ୍କୁ ନେଇକିରି ମାଲକାନଗିରି ଫୋପାଡ଼ି ଦିଆଯାଉଛି। ଏଭଳିଆ ଦୁଇ ପ୍ରକାର ଗ୍ରୁପରେ ଶାସକ ଦଳରେ ଅଛନ୍ତି ସରକାରୀ କର୍ମଚାରୀ ଏବଂ ଜନସାଧାରଣଙ୍କୁ ସେମାନେ ଦୁଇ ଭାଗରେ ବିଭକ୍ତ କରିବାକୁ ଚାହୁଁଛନ୍ତି। ଏହାକୁ ଆମେ ନିନ୍ଦା କରି ଭାରତୀୟ ଜନତା ପାର୍ଟି ତରଫରୁ କଳା ଗଞ୍ଜି କଳା ଏହାକୁ ପ୍ରତିବାଦ କରୁଛୁ, ଏହାକୁ ବିରୋଧ କରୁଛୁ ଏବଂ ସରକାରକୁ ଚେତେଇ ଦେଉଛୁ ଆଗାମୀ ଦିନରେ ଏହାର ପରିସ୍ଥିତି ଭୟାବହ ହେବ, ଏଥିରୁ ସେମାନେ ବିରତ ରହନ୍ତୁ।